କିପରି ସାବଧାନରେ ଚଳିବ। ଅଳ୍ପ ଜାଣିଥିବା କଥା କେବେ ନ କହିବ। ଗଣ୍ଡଗୋଳ କାଳେ କେବେ ଆଗୁଆ ନ ହେବ। ପତି ପତ୍ନୀ କଳହରେ କେବେ ମଧ୍ୟସ୍ଥ ନ ହେବ। ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। ବିଦେଶର ଏକା ଏକା କେବେ ନ ବୁଲିବ। ଅଜଣା ଲୋକଙ୍କ ହସ୍ତୁ କେବେ ନ ଖାଇବ। ଏକାନ୍ତ ପର ନାରୀ ସାଥେ ନ ରହିବ। ବନ୍ଧୁ ପତ୍ନୀ ପ୍ରତି ପରିହାସ ନ କରିବ। କିଣା ବିକା ସମୟରେ ତରତର ନ ହେବ। ଦେବା ନେବା ସମୟରେ ଟଙ୍କା ଭଲରେ ଗଣିବ। ନ ଦେଖି ପରର ଦ୍ରବ୍ୟ ପାଖେ ନ ରଖିବ। ପରଦେଶେ ସବୁବେଳେ ସାବଧାନ ଥିବ। ଆଗ ପଛ ନ ବିଚାରି କଥା ନ କହିବ। ଶାସ୍ତ୍ର କହେ ଦୀର୍ଘକାଳ ଶତ୍ରୁ ନ ଦେଖିବ। ଜୟ ଶ୍ରୀ କୃଷ୍ଣ।